ସୁପ୍ରଭାତ ପିଲାମାନେ। ତୁମେ ସମସ୍ତେ ଏଇ କରୋନା ସମୟରେ ନିଜ ଘରେ ରହି ବହୁତ ନିରାପଦ ଥିବ ବୋଲି ମୁଁ ଭାବୁଛି। ମୋତେ ଟିକେ ପିଲାମାନେ କହିଲ, ରେଳଗାଡ଼ିରେ ତୁମେମାନେ ବସିଥିବ। ରେଳଗାଡ଼ିରେ ଯେତେବେଳେ ତୁମେ ଯାଅ, ସେତେବେଳେ ବାଟରେ ଅନେକ ପଶୁ ଯେମିତି ଗୋରୁ, ଛେଳି, ମେଣ୍ଢା, ଗାଈ ଏଇମାନଙ୍କୁ ସମସ୍ତଙ୍କୁ ଚରୁଥିବାର ଦେଖୁଥିବ ଏବଂ ମଝିରେ ମଝିରେ ଚାଷ ଜମି ମଧ୍ୟ ତୁମେମାନେ ଦେଖିପାରୁଥିବ। ତ ଏସବୁକୁ ନେଇ ଆଜି ଆମେ ଏଇ ଇତିହାସ ବିଷୟରେ କିଛି ପଢ଼ିବା। ତ ଆମର ବିଷୟଟିର ନାମ ହେଲା ପ୍ରଥମ ଚାଷୀ ଓ ପଶୁପାଳନ। ତ ଏଇ ଯେଉଁ ନୂତନ ପ୍ରସ୍ତର ଯୁଗରେ ବିଭିନ୍ନ ପ୍ରକାର ପରିବର୍ତ୍ତନ ଘଟିଥିଲା, ଯେମିତିକି ଜଳବାୟୁରେ ପରିବର୍ତ୍ତନ ଘଟିଥିଲା। ତ ଏଇ ଜଳବାୟୁରେ ପରିବର୍ତ୍ତନ ସହିତ ମଣିଷ ଏଇ ଯେଉଁ ପାରିପାର୍ଶ୍ୱିକ ଅବସ୍ଥା ସମ୍ବନ୍ଧରେ ଅଧିକ ଜ୍ଞାନ ଲାଭ କରିଥିଲା ଏବଂ ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକା ନାମକ ଜାଗାରେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ ହୋଇଥିଲା। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବହୁତ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ତୁମମାନଙ୍କୁ ଯାହା କହିଲି, ଏମିତି ପରିବର୍ତ୍ତନ ଦେଖାଯାଇଥିଲା ଜଳବାୟୁରେ, ତ ଏଇ 12,000 ବର୍ଷ ପୂର୍ବେ। ତ ଚାଷ କାର୍ଯ୍ୟ କେମିତି କ'ଣ ଆରମ୍ଭ ହେଲା ସେ ବିଷୟରେ ଠିକ୍ ଭାବରେ ଜଣା ନାହିଁ, କିନ୍ତୁ ଅନୁମାନ କରାଯାଏ ଯେ ଫଳରୁ ମଞ୍ଜି ମାଟିରେ ପଡ଼ି ଯେତେବେଳେ ଗଛ ହେବାର ମଣିଷ ଦେଖିଲା, ସେତେବେଳେ ସେ ଚାଷ କାର୍ଯ୍ୟ ଆରମ୍ଭ କରିଥିବ ଏବଂ ତାପରେ ସେ ଶସ୍ୟ ଉତ୍ପାଦନ କରିଥିବ। ତ ପ୍ରଥମ ଚାଷ କ'ଣ ଥିଲା ନା ଗହମ ଓ ଯଅ। ଏଇ ନୂତନ ପ୍ରସ୍ତର ଯୁଗରେ ଦାର ଯେଉଁ ଦା ଯେଉଁ ଆବିଷ୍କୃତ ହୋଇଛି, ସେଥିରୁ ଅନୁମାନ କରାଯାଏ ଯେ ଲୋକମାନେ ଏହାକୁ ଫସଲ କାଟିବାରେ ବ୍ୟବହାର କରୁଥିଲେ। ତ ଏଇ କୃଷି କାର୍ଯ୍ୟ ଯୋଗୁଁ ଲୋକମାନେ ସ୍ଥାନ ପରିବର୍ତ୍ତନ ନ କରି ଗୋଟିଏ ସ୍ଥାନରେ ରହିବାକୁ ପସନ୍ଦ କଲେ ଏବଂ ସେଠାରେ ନିଜର ଘର ତିଆରି କରି ଚାଷ ସହିତ ବନ୍ୟଜନ୍ତୁଙ୍କୁ ଶିକାର ମଧ୍ୟ କଲେ। ଏବଂ ଧୀରେ ଧୀରେ କ'ଣ ହେଇଛି ନା ଜଳବାୟୁର ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଗଲା। ତୁମେମାନେ ଜାଣିଛ, ଏଇ ଯେଉଁ ପଶୁମାନେ ଅଛନ୍ତି, ଯେମିତି ହରିଣ, ଛେଳି, ମେଣ୍ଢା, ଗାଈ ଗୋରୁ, ଏଇସବୁ ପଶୁମାନେ କ'ଣ ଖାଆନ୍ତି? ଘାସ ଖାଆନ୍ତି। ତ ସେଠାରେ ଧୀରେ ଧୀରେ କ'ଣ ହେଇଛି ନା ମନୁଷ୍ୟ ପଶୁପାଳନ ଆରମ୍ଭ କଲା। ତ ପଶୁପାଳନ ଆରମ୍ଭ କରିବା କଲା ତ କଲା, ଏବଂ କେତେକ ପ୍ରାଣୀଙ୍କୁ ମଧ୍ୟ ଗୃହପାଳିତ ପଶୁ ଭାବରେ ସେ ରଖିଲା, ଯେମିତି କୁକୁର, ଛେଳି, ମେଣ୍ଢା, ଘୁଷୁରୀ, ଗାଈ ଗୋରୁ, ଗଧ ଇତ୍ୟାଦି। ତ କ'ଣ ହେଇଛି ନା ପ୍ରଥମ ପୋଷା ପ୍ରାଣୀ ଥିଲା କୁକୁର। ତାପରେ କ'ଣ ହେଲା ନା ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ମନୁଷ୍ୟ ରଖିଲା ଏବଂ ଏଇ ଯେଉଁ ଗୃହପାଳିତ ପଶୁମାନଙ୍କୁ ହିଂସ୍ର ଜନ୍ତୁଙ୍କ ଠାରୁ ମଧ୍ୟ ରକ୍ଷା ପାଇ ରଖିବା ରକ୍ଷା କରିବା ପାଇଁ ସେ ଚେଷ୍ଟା କଲା। ଫଳରେ ପଶୁପାଳନ ଏକ ନିୟମିତ କାର୍ଯ୍ୟ ରୂପେ ପରିଗଣିତ ହେଲା। ଧୀରେ ଧୀରେ କ'ଣ ହୋଇଛି ନା ଏଇ ଯେଉଁ ଜଣାପଡ଼ିଲା ଯେ ଭାରତରେ ନୂତନ ପ୍ରସ୍ତର ଯୁଗ ବିଳମ୍ବରେ ଆରମ୍ଭ ହୋଇଥିଲା। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ଏହି ସମୟରେ ଯେଉଁ ବ୍ୟବହୃତ ହାତ ହତିଆର ଗୁଡ଼ିକ ଥିଲା, ସେଗୁଡ଼ିକ ଭାରି ଚିକ୍କଣ, ସୁନ୍ଦର ଓ ଧାରୁଆ ଥିଲା। ପଶୁମାନଙ୍କର ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା। ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ତାପରେ ଧୀରେ ଧୀରେ କ'ଣ ହେଇଛି ନା, ମାଟି ପାତ୍ର ତିଆରି କରିବା ଏକ ଅନ୍ୟ ଏକ ବୃତ୍ତି ହୋଇଯାଇଥିଲା। ତ ଲୋକମାନେ ଖାଦ୍ୟଶସ୍ୟ, ପିଇବା ପାଇଁ ପାଣି ଯେଉଁ ଦରକାର ପାତ୍ର, ପଶୁମାନଙ୍କର କ୍ଷୀର ସାଇତି ରଖିବା ପାଇଁ, ଖାଦ୍ୟ ରାନ୍ଧିବା ପାଇଁ ବିଭିନ୍ନ ଆକାରର ମାଟି ପାତ୍ର ବ୍ୟବହାର କରୁଥିଲେ। ପ୍ରଥମେ ହାତରେ ମାଟି ପାତ୍ର ତିଆରି କରୁଥିଲେ, ପରେ କୁମ୍ଭାର ଚକ ସାହାଯ୍ୟରେ ବିଭିନ୍ନ ପ୍ରକାରର ମାଟି ପାତ୍ର ଗଢ଼ାଗଲା। ଏହି ମାଟି ପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ଆସିଲା। କ'ଣ ସେଇ ପରିବର୍ତ୍ତନ ଆସିଲା ନା, ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ତ ତମ୍ବା ଧାତୁ ମଣିଷ ପ୍ରଥମେ ବ୍ୟବହାର କରିଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ଓ କଂସା ଧାତୁ ତିଆରି କରାଗଲା। ତ ଏ ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। କେଉଁ ଯୁଗକୁ ନା, ନୂତନ ପ୍ରସ୍ତର ଯୁଗର ଶେଷ ଭାଗକୁ ତାମ୍ର ପ୍ରସ୍ତର ଯୁଗ ବୋଲି କୁହାଯାଏ। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। ପ୍ରତ୍ନତତ୍ତ୍ୱବିତ୍ମାନେ ଭାରତର ବିଭିନ୍ନ ସ୍ଥାନ ଖନନ କରି ପ୍ରଥମେ ଚାଷ କରୁଥିବା ଲୋକମାନଙ୍କ ସମ୍ବନ୍ଧରେ କିଛି ତଥ୍ୟ ପାଇପାରିଛନ୍ତି। ଯେପରି ପୋଡ଼ା ଶସ୍ୟ ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଏଇ ଜାମ୍ମୁ କାଶ୍ମୀରର ବୁରଜାହାମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। ପିଲାମାନେ, ବୁଝିପାରିଲ? ବର୍ତ୍ତମାନ ଆମେ ଜାଣିବା ଏଇ ପ୍ରସଙ୍ଗର ବିନ୍ଦୁଭିତ୍ତିକ ନୋଟ୍ ବିଷୟରେ। ତ କ'ଣ ସବୁ ଏଥିରୁ ଆମେ ଜାଣିଲେ ନା, ନୂତନ ପ୍ରସ୍ତର ଯୁଗରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖାଯାଇଥିଲା। ଯେପରି ଜଳବାୟୁରେ ପରିବର୍ତ୍ତନ ଆସିଥିଲା ଏବଂ ଲୋକମାନେ ଯାଯାବର ଜୀବନଯାପନ ଛାଡ଼ି ଗୋଟିଏ ଜାଗାରେ ସ୍ଥାୟୀ ଭାବରେ ରହିବାକୁ ଆରମ୍ଭ କଲେ। ଆଜକୁ ପ୍ରାୟ 10,000 ବର୍ଷ ପୂର୍ବେ ଇସ୍ରାଏଲର ଜେରିକା ନାମକ ଜାଗାରେ ଲୋକମାନେ ପ୍ରଥମେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ପ୍ରାୟ 12,000 ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଦେଖାଯାଇଥିଲା। ଫଳରୁ ମଞ୍ଜି ମାଟିରେ ପଡ଼ି ଗଛ ହେବା ଦେଖିଲା ପରେ ନିଜେ ମନୁଷ୍ୟ ସେହି କାର୍ଯ୍ୟ ଆରମ୍ଭ କରିଥିବ ବୋଲି ଅନୁମାନ କରାଯାଏ। ଗହମ ଓ ଯଅର ଚାଷ ପ୍ରଥମେ ଆରମ୍ଭ ହୋଇଥିଲା। ନୂତନ ପ୍ରସ୍ତର ଯୁଗର ଦାଆରୁ ଅନୁମାନ କରାଯାଏ ଯେ ଏହା ଫସଲ କାଟିବାରେ ବ୍ୟବହୃତ ହେଉଥିଲା। ଜଳବାୟୁରେ ତାପମାତ୍ରା ବଢ଼ିବା ଯୋଗୁଁ ଘାସ ଜାତୀୟ ଗଛ ଦେଖାଯିବାରୁ ଲୋକମାନେ ପଶୁପାଳନ ମଧ୍ୟ କଲେ। ପ୍ରଥମ ପୋଷା ପ୍ରାଣୀ କୁକୁର ଥିଲା। ପଶୁମାନଙ୍କର ଆବଶ୍ୟକତା ଜାଣି ସେମାନଙ୍କୁ ଦଳବଦ୍ଧ ଭାବରେ ରଖାଗଲା। ଦକ୍ଷିଣ ଭାରତ ଓ ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗ ଉତ୍ତର ଭାରତଠାରୁ ବିଳମ୍ବରେ ଆରମ୍ଭ ହୋଇଛି ବୋଲି ବିଶ୍ୱାସ କରାଯାଏ। ବ୍ୟବହୃତ ହାତ ହତିଆର ଗୁଡ଼ିକ ଚିକ୍କଣ ଓ ସୁନ୍ଦର ଥିଲା। ପଶୁମାନଙ୍କର ହାଡ଼ରେ ମଧ୍ୟ ଅସ୍ତ୍ରଶସ୍ତ୍ର ନିର୍ମାଣ କରାଯାଉଥିଲା ଏବଂ ବେଣ୍ଟ ଥିବା ଅସ୍ତ୍ରଶସ୍ତ୍ର ମଧ୍ୟ ବ୍ୟବହାର କରାଯାଉଥିଲା। ବିଭିନ୍ନ ମାଟିପାତ୍ର ତିଆରି କରିବା ଅନ୍ୟ ଏକ ବୃତ୍ତି ଥିଲା। ପ୍ରଥମେ ହାତରେ ମାଟିପାତ୍ର ତିଆରି କରୁଥିଲେ, ପରେ କୁମ୍ଭାର ଚକ ସାହାଯ୍ୟରେ ମାଟିପାତ୍ର ଗଢ଼ାଗଲା। ମାଟିପାତ୍ର ଗୁଡ଼ିକୁ ସୁନ୍ଦର କରିବା ପାଇଁ ଚିକ୍କଣ ଓ ଚିତ୍ରିତ କରାଯାଉଥିଲା। ନୂତନ ପ୍ରସ୍ତର ଯୁଗର ଶେଷ ଭାଗରେ ଲୋକମାନେ ଧାତୁର ବ୍ୟବହାର ବିଷୟରେ ଜାଣିଲେ। ତମ୍ବା ଧାତୁକୁ ପ୍ରଥମେ ବ୍ୟବହାର କରାଯାଉଥିଲା। ତମ୍ବା ସହିତ ଟିଣ ଓ ଦସ୍ତା ମିଶାଯାଇ ବ୍ରୋଞ୍ଜ ଓ କଂସା ଧାତୁ ତିଆରି କରାଗଲା। ଏହି ଯୁଗକୁ ତାମ୍ର ପ୍ରସ୍ତର ଯୁଗ କୁହାଯାଏ। କର୍ଣ୍ଣାଟକର ମହୀଶୂର ନିକଟସ୍ଥ ବ୍ରହ୍ମଗିରିଠାରେ ଏହି ଧାତୁରେ ନିର୍ମିତ ଛୁରୀ ଓ ହାତୁଡ଼ି ଦେଖିବାକୁ ମିଳିଛି। ପୋଡ଼ା ଶସ୍ୟ ଗହମ ଓ ଯଅ ସହିତ ମସୁର ଜାତୀୟ କେତେକ ଡାଲିର ଅବଶିଷ୍ଟାଂଶ ଜାମ୍ମୁ କାଶ୍ମୀରର ବୁରଜାହମ ଓ ପାକିସ୍ତାନର ମେହେରଗଡ଼ଠାରେ ଆବିଷ୍କୃତ ହୋଇଛି। ତ ପିଲାମାନେ, ଏହି ପ୍ରସଙ୍ଗଟିକୁ ଭଲ ଭାବରେ ଘରେ ଅଭ୍ୟାସ କରିବା। ଧନ୍ୟବାଦ।